ଏହି ବର୍ଷ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହାକି ଡେରିରେ ଶୀତ ହେବା, ବର୍ଷା ବହୁତ ଡେରିରେ ହେବା, ଖରା ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିବା ଭଳି ବହୁତ ଅବ୍ୟବସ୍ଥା ଏହି ବର୍ଷ ଚଳିତ ବର୍ଷ ଲାଗି ରହିଛି। ବହୁତ ବିପଦ ଆପଦକୁ ନେଇ, ବର୍ଷା ବାତ୍ୟାକୁ ନେଇ ଏହି ବର୍ଷ ଚଳିତ ବର୍ଷଟି ଚାଲିଯାଉଛି। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହାକି 11 ତାରିଖ ଯାଏଁ ବର୍ଷା ଲାଗି ରହିବ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାରେ ବର୍ଷା ସବୁ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଆପଣ ଏହିଭଳି ସବୁ ଲାଟେଷ୍ଟ ଅପଡେଟ୍ ଆଗକୁ ପାଇବାକୁ ଚାହୁଁଛନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ ଦବାଇ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଆପଣ ଘଣ୍ଟିକୁ ଦବାଇଲା ମାତ୍ରେ ଆପଣ ପ୍ରତିଦିନ ଏହିଭଳି ଲାଟେଷ୍ଟ ଅପଡେଟ୍ ସବୁ ଖୁବ୍ ଶୀଘ୍ର ପାଇପାରିବେ। ତେବେ ଚାଲନ୍ତୁ ଜାଣିବା, ଖାଲି ସେତିକି ନୁହେଁ, ଶୀତ ମଧ୍ୟରେ ଅଦିନିଆ ବର୍ଷା ପୁଣି ରାଜ୍ୟରେ ବିପୁଳ କ୍ଷୟକ୍ଷତି କରି ନିକଟରେ ଚାଲିଯାଇଛି। ତେବେ ପୁଣି ବର୍ଷାର ଲେଉଟାଣୀକୁ ନେଇ ଚାଷୀକୁଳ ସମେତ ସାଧାରଣରେ ଚିନ୍ତା ବଢ଼ିଗଲାଣି। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ 11 ଜିଲ୍ଲାରେ ବର୍ଷା ହେବାର ବହୁତ ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ସଙ୍କେତ ଦେଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆବଶ୍ୟକ ପରାମର୍ଶ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ବିଶେଷ କରି ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କେତେକ ସ୍ଥାନରେ ଘଡ଼ଘଡ଼ି ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ତେବେ ସେହିପରି 9 ତାରିଖରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶା ପାଇଁ ବର୍ଷା ସମ୍ଭାବନା ରହିଛି। ତେବେ ସେଥିପାଇଁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 10 ତାରିଖରେ ବିଶେଷ କରି ଦକ୍ଷିଣ ଓଡ଼ିଶା ପାଇଁ ବର୍ଷା ସମ୍ଭାବନା ଓ ସତର୍କ ସୂଚନା ଦିଆଯାଇଛି। ଅନୁରୂପ ଭାବେ 11 ତାରିଖରେ ପ୍ରାୟତଃ ପାଗ ଶୁଖିଲା ରହିବ ବୋଲି ଜଣାପଡ଼ିଥିବା ବେଳେ ଘନ କୁହୁଡ଼ି ଏବଂ ହାଡ଼ଭଙ୍ଗା ଜାଡ଼ରେ ବା ଶୀତରେ ଅନେକ ଅଞ୍ଚଳରେ ଥରହର ହେଲାଣି। ତେବେ ଜାଣି ରଖନ୍ତୁ ଯେ କଟକ, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, ବାଲେଶ୍ୱର ଆଦି ଜିଲ୍ଲାଗୁଡ଼ିକରେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସମ୍ପୂର୍ଣ୍ଣ ସତର୍କ ରହିବା ସହିତ ଆବଶ୍ୟକ ପରାମର୍ଶ ମଧ୍ୟ ନେବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି 5ଟି ଜିଲ୍ଲା ଯାହାକି ବର୍ତ୍ତମାନର ବଡ଼ ରିପୋର୍ଟ ଆସୁଛି ଯେ 11 ତାରିଖ ପର୍ଯ୍ୟନ୍ତ ଏହିଠାରେ ମେଘ ହେବାର ବହୁତ ବଡ଼ ସମ୍ଭାବନା ବନୁଛି। ତେବେ ଏହିଭଳି ଅପଡେଟ୍ ସବୁ ପାଇବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଅଲଗା ଭିଡ଼ିଓରେ।